ହରିଦ୍ୱାରର ହରିଦ୍ୱାରର ଗୀତା କୁଟୀର ଯେଉଁ ଘାଟ ଅଛି, ସେ ଘାଟର ବାଁ ପଟର ଯେଉଁ ସ୍ରୋତ ଆସୁଛି, ସେ ହେଉଛି ସୋଙ୍ଗ ନଦୀର ସ୍ରୋତ। ଏବଂ ଡାହାଣ ପଟେ ଦେଖନ୍ତୁ, ଡାହାଣ ପଟରୁ ଯେଉଁ ସ୍ରୋତ ଆସୁଛି, ଇଏ ହେଉଛି ଯେଉଁ ଋଷିକେଶରୁ ଆସିଥିବା ଗଙ୍ଗାଜୀ। ଏବଂ ଦୁଇଟି ଯାକ ଏଠି ଆସିକରି ମିଶିଛନ୍ତି। ଆପଣ ଏଠି ଦେଖିପାରୁଥିବେ, ସୋଙ୍ଗ ନଦୀର ଜଳ ସମ୍ପୂର୍ଣ୍ଣ ଭିନ୍ନ ଆସୁଛି ଆଉ ଇଏ ଋଷିକେଶର ଗଙ୍ଗାଜୀ ପୁରା ସମ୍ପୂର୍ଣ୍ଣ ଭିନ୍ନ ଆସୁଛନ୍ତି। ଆସିକରି ଇଏ ବର୍ତ୍ତମାନ ଏଇଠି ମିଶୁଛନ୍ତି, ଏଇ ଜାଗାରେ କରି ମିଶୁଛନ୍ତି। ଏଇଠି ଏଇଠି ସମ୍ପୂର୍ଣ୍ଣ ଭାବରେ ମିଶୁଛନ୍ତି। ଏଇଠି ଦେଖନ୍ତୁ, ଦୁଇଟି ସୋଙ୍ଗ ନଦୀର ଜଳ ଏବଂ ଗଙ୍ଗାଜୀଙ୍କ, ଋଷିକେଶର ଗଙ୍ଗାଜୀ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ। ଏଠି ଏ ଯେଉଁ ଜଳ ଦେଖୁଛନ୍ତି, ପ୍ରଥମ ଯେଉଁ ଜଳ ସଫା ଦେଖାଯାଉଛି, ସେ ସୋଙ୍ଗ ନଦୀର, ଯାହାକି ଉଷୁମ ଅଛି। ଏବଂ ସେପଟଟା ଯେଉଁଟା, ସିଏ ହେଉଛି ଗଙ୍ଗାଜୀ। ଗଙ୍ଗାଜୀଙ୍କ ଜଳ ଜଣା ପଡ଼ିଯାଉଛି ଶୀତଳ ଅଛନ୍ତି। ତେଣୁ ଇଏ ହେଉଛି ଗୀତା କୁଟୀରରେ ଗୋଟେ ସଙ୍ଗମ ଅଛି ହରିଦ୍ୱାରର, ଯେଉଁଠି ଆଜି ମୁଁ ଏଠି ମୋର ଅର୍ଘ୍ୟ ଦେଲି। ଏଠି ଆପଣଙ୍କର ତାପରେ ଗଙ୍ଗାଜୀ ଆଗକୁ ଏମିତି ବଢ଼ିଗଲେ। ଜୟ ମା ଗଙ୍ଗେ, ହର ହର ଗଙ୍ଗେ।